ନମସ୍କାର, ଜୟ ଜଗନ୍ନାଥ। ଆଉ ମୋର ଭିଡ଼ିଓ ନାଁ ହେଉଛି ସାଲେପୁର ବୋହୂ। ଆଉ ମୁଁ ତ ଏବେ ନୂଆ ନୂଆ ଭିଡ଼ିଓ କଲି। ଯାହା ଟିକେ ଯଦି ଟିକେ କିଛି ଭୁଲ ଥିବ, ମୋତେ କ୍ଷମା କରିଦେବେ। ଆଉ ଆଜି ତ ମଙ୍ଗଳବାର, ଆଜି ଲାଷ୍ଟ ଚୈତ ମଙ୍ଗଳବାର, ଆଜି ଲାଷ୍ଟ। ପୂଜା ସାରିକି ଏବେ ଆସିଲି। ଏଇ ଭୋଗ ବି ଆଣିଛି। ଆଉ ମୋ ହଜବେଣ୍ଡକୁ ନମସ୍କାର କର। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଏଇ ଭୋଗ ବି ଆଣିଛି ତାଙ୍କ ପାଇଁ। ଟିକେ ଖାଇଦିଅ, ଟିକେ ଖାଇଦିଅ, ଚୈତ ମଙ୍ଗଳବାର। ଆଉ ମୋ ହଜବେଣ୍ଡକୁ ଆଶୀର୍ବାଦ କର, ଭଲରେ ଥାଆନ୍ତୁ। ଆଉ ଆଉ ପୂଜା ତ ନା ସାରିକି ଆସିଲି, ଚାଲିବ ନା ରୋଷେଇ। ଆଉ ଏଇଟା ଆମ ରୋଷେଇ ଘର। କ୍ଷୀର ବସିଛି, ଏବେ ରୁଟି ବି ଆରମ୍ଭ କରିବି, ଭଜା ଭଜି ବି କ'ଣ କରିବି, ଖାଇବୁ। ଏ ଦେଖନ୍ତୁ, ଆମ ଠାକୁର ଏଇଠି ଅଛନ୍ତି। ପୂଜାପୂଜି ହେଇସାରିଲାଣି। ଆଉ ଏମିତି ଠାକୁର ପୂଜା ସାରିକି ଆସିଲି। ଆସିଲି, ଆସିକି ଠାକୁରଙ୍କ ବିଷୟରେ ଟିକେ ଲେଖାଲେଖି କରିବି। ଏଇସବୁ ଲେଖାଲେଖି ମୁଁ କରେ। ଏଇ ଠାକୁରଙ୍କ ବିଷୟରେ ଟିକେ ଲେଖାଲେଖି ବି କରେ। ତିନିଟା ଡାଏରୀ ବି ଲେଖି ସାରିଲିଣି। ଏଇ ଭଗବାନଙ୍କ ବିଷୟରେ ସବୁ ଲେଖେ। କାଲି କାଲି ବି ବହୁତ ମନ ଦୁଃଖ। ଆଉ କାଲି କଟକ ଯିବାର ଅଛି। କଟକ କାଲି ଏଇଥିପାଇଁ ଯିବୁ ଯେ ଆମ ଶ୍ୱଶୁରଙ୍କର ଗୋଟେ ଛୋଟ ଅପରେସନ୍ ହେବାର ଅଛି। ଆଉ ଯିବୁ, ଭଗବାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ ଆଉ କେମିତି ଆମ ଶ୍ୱଶୁରଙ୍କ ଦେହ ଶୀଘ୍ର ଟିକେ ଭଲ ହେଇଯାଆନ୍ତୁ। ସେଥିପାଇଁ ଟିକେ ମନ ଦୁଃଖ ଅଛି। ଆପଣଙ୍କୁ ଟିକେ ଅନୁରୋଧ କରୁଛି, ଆପଣ ଟିକେ ଠାକୁରଙ୍କୁ ଟିକେ ଡାକନ୍ତୁ, ଆମ ଶ୍ୱଶୁରଙ୍କ ଦେହ କେମିତି ଜଲ୍ଦି ଟିକେ ଭଲ ହେଇଯାଉ। କ'ଣ କହିବି, ମନ ଦୁଃଖ ଟିକେ ଅଛି। ଆଉ କାଲି କଟକ ଗଲେ ଅପରେସନ୍ କଥା ଡକ୍ଟରମାନେ କ'ଣ କହୁଛନ୍ତି, ଆଉ କାଲି ଆସିଲେ ଡକ୍ଟରମାନେ ଯାହା କହିବେ, ମୁଁ ଶୁଣିକି ଆସିକି, ଶୁଣିକି ଆସିଲେ ଆପଣମାନଙ୍କୁ ଜଣେଇବି। ଆଉ ରହୁଛି, ରହୁଛି, ନମସ୍କାର।